ହଉ ମୁଁ ଅଫିସ ଯାଉଛି, ତମେ ମାର ଦେଖାଶୁଣା କରୁଥିବ। ଏ ବୁଢୀ ଆରେ ମୋ ପର୍ସ ତ ଘରେ ରହିଗଲା। ଗିଳି ଦେଇକି ମା ପୁଅ ବାସନ ପକେଇଦେଲ, ତାକୁ ମାଜିବ କିଏ? ଯା ସେ ସବୁ ମାଜିବୁ। ଏଇ ଶୁଣୁଛ, ମୁଁ ଟିକେ ଆମ ଘର ଆଡେ ଯାଇଥାନ୍ତି, ସେଥିପାଇଁ ଗୋଟେ ନୂଆ ଶାଢୀ କିଣିବା ପାଇଁ ଯାଆନ୍ତେନି? ପାଗଳ କି ତମେ? କେତେ ମଣିଷ ମୁଁ ରୋଜଗାର କରୁଛି, ମାସକୁ 4 ଖଣ୍ଡ ଶାଢୀ ଦରକାର ତମର? ତମକୁ ବାହା ହେଇ ଜୀବନରେ ସବୁଠୁ ବଡ ଭୁଲ କରିଛି। ବାହାଘର ପୂର୍ବରୁ ତ ସବୁ ଠିକ ଥିଲା, ଏବେ ତମକୁ ଏତେ ବାଧି ଯାଉଛି କଣ ପାଇଁ? ଜାଣିବାକୁ ଚାହୁଁଛ କଣ ପାଇଁ? ଯଦି ଗୋଟେ ସ୍ତ୍ରୀ ତା ସ୍ୱାମୀକି ଖୁସି ଦେଖିବା ପାଇଁ ପ୍ରଥମେ ତା ମାକୁ ଖୁସିରେ ରଖ। ତମକୁ ବାରମ୍ବାର କହିଲା ପରେ ତମେ କଣ ମୋ ମାକୁ ଖୁସିରେ ରଖିଛ? ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମତେ ନୁହଁ, ମାକୁ କ୍ଷମା ମାଗ।